ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଖିନେବା ଚାଲନ୍ତୁ ଆଜି ବର୍ଷା ପାଗରେ କ'ଣ ଖାଇବାରେ ହେଇଛି ରାତିରେ। ଆଜି ଆଜି ତ ବୁଧବାର, ଆଜି ତ ଆମିଷ ହେବା କଥା। ଦେଖିବା ଚାଲନ୍ତୁ କ'ଣ ଏଇ ଜରି ଭିତରେ ଅଛି। ଏ ଚିକେନ୍। ଆଜି ବର୍ଷା ପାଗ, ଏକରେ ବି ବୁଧବାର, ଆଜି ମଜା ଆସିଯିବ। ଆଜି ଚିକେନ୍ କଷା କରି ଖାଇବା। ଗୋଟେ ପାତ୍ରରେ ଆମେ ଏବେ ଢାଳିଦେବା। ମୁଁ ଗୋଟେ ପାତ୍ରକୁ ଚିକେନ୍ ଢାଳି ଦେଇଛି। ଆଜି ଚିକେନ୍ କଷା କରି ଖାଇବା ମଜା କେମିତି ଲାଗୁଛି, ଆପଣମାନଙ୍କୁ ଜଣାଇବି ଭିଡ଼ିଓ ମାତ୍ରାରେ। ଆମେ ମସଲା ପାଇଁ ପ୍ରସ୍ତୁତି କରିଦେବା। ଛୋଟ ଛୋଟ କରି ମୁଁ ପିଆଜ କିଛି କାଟି ନେଇଛି, ପକାଇଦେବା। ରସୁଣ ବି କିଛି ଧୋଇ ଦେଇକି ଚୋପା ଛଡ଼େଇକି ପକାଇଦେବା। ତାପରେ ଆମେ ଅଦା କିଛି ଧୋଇ ଦେଇକି ପକାଇଦେବା। ଆମେ ଟିକେ ଜିରା ଢାଳିଦେବା। ମସଲାକୁ ଗ୍ରାଇଣ୍ଡର କରିଦେବା। ଏବେ ଆମେ ପେଶି ନେବା। ଏବେ ଆମର ମସଲା ପ୍ରସ୍ତୁତି ହେଇଯାଇଛି। ଆମେ ଗୋଟେ ପାତ୍ରକୁ ଢାଳିଦେବା। ଚାଲନ୍ତୁ ଏବେ ଆମେ ଚିକେନକୁ ଧୋଇଦେବା ଟିକେ ପାଣିରେ। ତାକୁ ଧୋଇଦେଲେ ଖାଇବାକୁ ପରିଷ୍କାର ଲାଗେ। ଏବେ ମୁଁ ଆଳୁ ଛୋଟ କରି କାଟି ନେଇଛି ଚିକେନରେ ପକାଇବା ପାଇଁ। ଚିକେନ ମୁଁ ଧୋଇ ନେଇଛି। ଏବେ ଆମେ ନୂଆ ପ୍ରଣାଳୀରେ ପ୍ରସ୍ତୁତି କରିବା ଚିକେନ, ଆପଣମାନଙ୍କୁ ମୁଁ ଦେଖେଇବି। ଚିକେନକୁ ଆଗେ ମୁଁ ଧୋଇ ନେଇଛି। ତାପରେ ଏଇ ମସଲାକୁ ମୁଁ ଚିକେନ ସହ ଢାଳିଦେବି। ଦେଖନ୍ତୁ, ଆମେ ସ୍ୱାଦ ଅନୁଯାୟୀ ଲୁଣ କିଛି ନେଇଯାଇଛୁ। ତାପରେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ମୁଁ ହଳଦୀ କିଛି ନେଇ, ଚିଲି ପାଉଡ଼ର କିଛି ନେଇଯାଇଛି, ସୋରିଷ ତେଲ ନେଇଯାଇଛୁ, ପକାଇଦେବା। ଏବେ ଆମେ ଚଗଟିକି ଆମେ ପୁରା ମାନେ ଭଲ ଭାବରେ ଆମେ ଟିକେ ଗୋଳେଇ କରି ଗୋଳେଇ ନେବା। ମସଲା ତ ଦେହରେ ପଶିଯିବ। ହେଲା ଫ୍ରେଣ୍ଡ ମାନେ, ଆପଣମାନେ ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଇଛି। ମୁଁ ଏବେ ସବୁ କିଛି ମେଲ୍ଟ କରିଦେଇଛି। କୁ କାଟିକି ରଖିଛୁ, ଏବେ ଆମେ ଛାଡ଼ିଦେଲା। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୁଁ ଏବେ ଆଳୁକୁ ମସଲା ଦେହରେ ପକାଇ ଦେଇଛି। ଏବେ ଆମେ କଢ଼ା ଅନ୍ କରିବା, ୟାକୁ ଆମେ ଛାଡ଼ିଦେବା। ସୋ ଗାଇସ୍, ଆପଣମାନେ ଏମିତି ଥରେ ରେସିପି ବନାନ୍ତୁ, ଏମିତି ଖାଆନ୍ତୁ, ମଜା ଆସିଯିବ ଚିକେନ୍ କଷା। ସୋ ଗାଇସ୍, ଏବେ ଆମେ କଢ଼ା ଅନ୍ କରିଦେବା। ଏବେ କଢ଼ା ଚାରିକଡ଼ରେ ଆମେ ତେଲ ଟିକେ ପକାଇବା। ଦେଖନ୍ତୁ, ମୁଁ କଢ଼ାରେ ତେଲ ନେଇଯାଇଛି। ଯେଉଁ ସବୁ ଗୋଳେଇକି ରଖିଥିବା ଚିକେନ୍, ଆଳୁ, ତାକୁ ଆମେ ଏବେ ଛାଡ଼ିଦେବା। କଢ଼ାରେ ଚିକେନ୍ ଦେଇ ଦେଇକି ଆମେ ଡାଙ୍ଗି ଦେଇଛୁ, ସବୁକିଛି ମିକ୍ସ କରିଦେଇଛୁ, ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓ ହେଇଛି। ହେଲା ଫ୍ରେଣ୍ଡ, ଏବେ ଆମେ ଢାଙ୍କି ଦେବା 2 ମିନିଟ୍ ପାଇଁ। ପରେ ଆମେ ଟିକେ ଆଉ ଥରେ ଡାଙ୍ଗି ଦେବା। ଚାଲନ୍ତୁ, 2 ମିନିଟ୍ ହେଇଯାଇଛି, ଆମେ ପାତ୍ର ଖୋଲିକି ଦେଖିବା। ଦେଖନ୍ତୁ, ଫୁଟି ଆସିଲାଣି, ଚିକେନରୁ ପାଣି ବାହାରୁଛି। ଭଲ କରି ଆମେ ଏମିତି କଷେଇ ନେବା, ପାଣି ମରିବ ଯେମିତି, ତା ଆଇଁଷ ପାଣିଟା ମରିଯିବ। 5 ମିନିଟ୍ ଆଉ ଛାଡ଼ିଦେବା, ସିଝି ଆସିବ, ହେଇ ଆସିବ, ତାପରେ ଆମେ ଓହ୍ଲେଇବା। ଫ୍ରେଣ୍ଡ ମାନେ, ଆପଣମାନେ ଦେଖନ୍ତୁ, ଚିକେନ୍ କଷା ରେଡ଼ି। ମୋର ଏବେ ଭିଡ଼ିଓକୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।